ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଏନ୍ଏସିରେ ପ୍ରଶାସନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଓ ଭ୍ରାମ୍ୟମାଣ କରୋନା ପରୀକ୍ଷା ଗାଡ଼ିଗୁଡ଼ିକ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ମିଞ୍ଚ ଯୋଗଦେଇ ବୃକ୍ଷରୋପଣ କରିବା ସହ ବୃକ୍ଷ ଓ ମାନବ ସମାଜର ସମ୍ପର୍କ ଉପରେ ଆଲୋକପାତ କରାଇଛନ୍ତି। ପ୍ରତ୍ୟେକ ଲୋକ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ଆହ୍ୱାନ ମଧ୍ୟ ଦେଇଥିଲେ। ବୃକ୍ଷ ବଞ୍ଚିଲେ ସୃଷ୍ଟି ବଞ୍ଚିବା ସହ ସମସ୍ତେ ସୁସ୍ଥ ଜଳବାୟୁ ପାଇପାରିବା ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାୟ ବିଭିନ୍ନ କିସମର 500 ଗଛ ଲଗାଇବା ପାଇଁ ଯୋଜନା ରହିଛି। ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର ପ୍ରକାଶ କରିଥିବା ବେଳେ ଆଜି 100ଟି ଗଛ ଲଗାଇବା ସହ ଏହାର ସୁରକ୍ଷା ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ଦିଆଯାଇଥିଲା। ଗଛ ଲଗାଇବା ଯେତିକି ଗୁରୁତ୍ୱ, ଗଛଟି ବଡ଼ ହେବା ପର୍ଯ୍ୟନ୍ତ ଏହାର ସୁରକ୍ଷା ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଏହା ସହିତ ବେଲଗୁଣ୍ଠା ସହରରେ ପ୍ରତି ୱାର୍ଡରେ କରୋନା ପରୀକ୍ଷା ପାଇଁ ଭ୍ରାମ୍ୟମାଣ ଗାଡ଼ିକୁ ଉପଜିଲ୍ଲାପାଳ ଶ୍ରୀ ମିଞ୍ଚ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବେଲଗୁଣ୍ଠା ଏନ୍ଏସିକୁ କରୋନା ମୁକ୍ତ କରିବା ପାଇଁ ହେଲେ ସହରର ସମସ୍ତ ୱାର୍ଡରେ ପରୀକ୍ଷା ହେବା ଜରୁରୀ। ଏଥିପାଇଁ ସମସ୍ତ ସହରବାସୀଙ୍କୁ ପ୍ରଶାସନକୁ ସହଯୋଗ କରିବା ପାଇଁ ଉପଜିଲ୍ଲାପାଳ ନିବେଦନ କରିଛନ୍ତି। ଏହି ସମସ୍ତ କାର୍ଯ୍ୟକ୍ରମକୁ ବେଲଗୁଣ୍ଠା ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ସରୋଜ କୁମାର ବେହେରା, ଅତିରିକ୍ତ ତହସିଲଦାର ଧରଣୀଧର ବେହେରା, ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ବଣିକ ସଂଘ ସମ୍ପାଦକ କୈଳାଶ ମହାପାତ୍ର, କନିଷ୍ଠ ଯନ୍ତ୍ରୀ ମନୋଜିତା ରଥ, ସୁରେଶ ସୁବୁଦ୍ଧି, ପ୍ରଭାତ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିବା ସହ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ ସିଏଚ୍ ସୁରେଶ ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।